ପ୍ରଶ୍ନର ଅଟି ମୁଁ କେବି କହିଣ ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ ମାତା ଗର୍ଭରେ ଥାଇ କିଏ ଗର୍ଭବାସ ହୁଅଇ ମାତା ଗର୍ଭରେ ଥାଇ କିଏ ଗର୍ଭବାସ ଯେ ହୋଇଛି ସେଥିର ବିଷୟଟି ଦେଖ କହିବି ବାଛି ଆଜ୍ଞା ବୃହସ୍ପତିଙ୍କର ଭାର୍ଯ୍ୟା ବୃହସ୍ପତିଙ୍କର ଭାଇ ହେ ବୃହସ୍ପତ ଅଟନ୍ତି ଆଜ୍ଞା ବୃହସ୍ପତିଙ୍କର ବଡ଼ ଭାଇ ବୃହସ୍ପତ ଅଟନ୍ତି ତପସ୍ୟା କରିବାକୁ ହେ ବୃହସ୍ପତି ଯାଇଛି ଆଜ୍ଞା ବୃହସ୍ପତ ଦେଖ ସାନ ଯେ ନାରୀ ଅଟଇ ଜାଣ ବୃହସ୍ପତ ଦେଖ ତପସ୍ୟା କରିବାକୁ ହେ ଯାଇଥିଲେ ଜୀବନ ଏପରି କିଛୁ ଦିନ ଦେଖ ବିତି ଯାଇଛି ଏପରି